ଜୟ ମା ସର୍ବମଙ୍ଗଳା। ନମସ୍କାର, ଓଡ଼ିଆ ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାବିତ୍ରୀ ଅମାବାସ୍ୟା ବିଷୟରେ ଆଲୋଚନା କରିବା। ମୁଖ୍ୟତଃ ଆମେ ଚାରୋଟି ବିଷୟ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ, ସାବିତ୍ରୀ ଅମାବାସ୍ୟା କେବେ ଓ କେଉଁ ବାରରେ ପଡ଼େ? ଦ୍ୱିତୀୟତଃ, ସାବିତ୍ରୀ ଅମାବାସ୍ୟା କାହିଁକି ପାଳିବେ? ତୃତୀୟତଃ, ସାବିତ୍ରୀ ଅମାବାସ୍ୟା କିପରି ପାଳିବେ? ଚତୁର୍ଥତଃ, କ'ଣ ଖାଇବେ, କ'ଣ ଖାଇ। ପ୍ରଥମତଃ, ସାବିତ୍ରୀ ଅମାବାସ୍ୟା କେବେ ପାଳିବେ? ଏହି ବର୍ଷ 2025ରେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମେ 26 ତାରିଖ ସୋମବାର ଦିନ ପଡ଼ୁଛି। ଦ୍ୱିତୀୟରେ, ମା ମାନେ ଏହି ବ୍ରତ କାହିଁକି ପାଳିବେ? ଏହି ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ, ମଙ୍ଗଳ କାମନା ପାଇଁ ପାଳନ କରିବେ। ତୃତୀୟତଃ, ଅମାବାସ୍ୟା ପୂଜା ବିଧି କିପରି ପାଳିବେ? ଅମାବାସ୍ୟା ଦିନ ବଡ଼ି ସକାଳୁ ଉଠି ଦାଣ୍ଡ ଦୁଆର ଝାଟା ପହଁରା ସାରି, ଝୋଟିଟିଏ ଆଙ୍କି ନିଜର ନିତ୍ୟକର୍ମ ସାରିବେ। ତାପରେ ସ୍ୱାମୀଙ୍କୁ ପ୍ରଣାମଟିଏ କରିବେ। ତାପରେ ଘରର ସକାଳ ପୂଜା ସାରିବେ। ତାପରେ ମୁଗ ଯାଇ ବତୁରାଇବେ। ତାପରେ ନଡ଼ିଆ, କଦଳୀ, ଆମ୍ବ, ପଣସ, ତାଳ, ଖଜୁରୀ, କାକୁଡ଼ି ଏସବୁକୁ ଗୋଟିଏ ଥାଳିରେ ସଜାଡ଼ିବେ। ଅନ୍ୟ ଏକ ଥାଳିରେ ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ମାଳି, ନୂଆ ସିନ୍ଦୁର, ପାନିଆ, ଦର୍ପଣ ଏସବୁକୁ ସଜାଡ଼ି ରଖିବେ। କୌଣସି ମନ୍ଦିର, ଦେବୀ ମନ୍ଦିରକୁ ଯାଇ ପୂଜା କରିବେ, ନଚେତ ସାହିରେ ଯଦି ମା ମାନେ ମିଳିମିଶି ପୂଜା କରିପାରିବେ। ବ୍ରାହ୍ମଣ ଡାକି ଗୋଟିଏ ବଟବୃକ୍ଷ ରଖି ସମସ୍ତେ ମିଳିମିଶି ପୂଜା କରିପାରିବେ। ପୂଜା ସରିବା ପରେ ସ୍ୱାମୀଙ୍କୁ ପୁଣି ପ୍ରଣାମ କରିବେ। ତାଙ୍କଠୁ ଆଶୀର୍ବାଦ ନେଇ ପାଣି ଟିକେ ପିଇବେ। ତାପରେ ଚତୁର୍ଥତଃ, ଅମାବାସ୍ୟା ଦିନ କ'ଣ ଖାଇବେ, କ'ଣ ଖାଇବେ ନାହିଁ? ଅମାବାସ୍ୟା ଦିନ ପୂଜା କରିଥିବା ସମସ୍ତ ସାମଗ୍ରୀକୁ ଖାଇପାରିବେ, ନଚେତ ଶାଗୁ ସରବତ, ଆଖୁ ରସ ବି ପିଇପାରିବେ। କିନ୍ତୁ ଗର୍ଭିଣୀ ସ୍ତ୍ରୀମାନେ ରୁଟି, ପରଟା ଏସବୁ ମଧ୍ୟ ଖାଇପାରିବେ। ତାଙ୍କୁ ଏଥିରେ ବାରଣ ନାହିଁ। କ'ଣ କ'ଣ ଖାଇବେ ନାହିଁ, ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଉଷୁନା ମୁଢ଼ି, ଉଷୁନା ଖାଦ୍ୟ କଦାପି ଖାଇବେ ନାହିଁ। ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ଟିଏ, ସେୟାରଟିଏ, ସବସ୍କ୍ରାଇବଟିଏ ନିଶ୍ଚିତ ଭାବରେ କରିବେ। ଆଗକୁ ମୁଁ ଆହୁରି ପର୍ବପର୍ବାଣୀ ବିଷୟରେ ଭିଡ଼ିଓ ମାଧ୍ୟମରେ ଛାଡ଼ିବି।